ଯୁବଛାତ୍ରଙ୍କୁ ନେଇ ମହଙ୍ଗା ବିଜେଡିର ଶକ୍ତି ପ୍ରଦର୍ଶନ। ମହଙ୍ଗାରେ ଯୁବଛାତ୍ରକୁ ନେଇ ବିଜେଡିର ଶକ୍ତି ପ୍ରଦର୍ଶନ। ହଜାର ହଜାର ଯୁବଛାତ୍ରମାନଙ୍କୁ ନେଇ ମହଙ୍ଗା ବିଜେଡି ତରଫରୁ ଜେଏନ୍ କଲେଜ ପଡ଼ିଆଠାରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଯୋଗଦେଇ କହିଲେ କି ମହଙ୍ଗାକୁ ଆହୁରି ପ୍ରଗତିଶୀଳ କରାଯିବ, ଯୁବଛାତ୍ରମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯିବ, ମହଙ୍ଗାରେ ଇଣ୍ଡଷ୍ଟ୍ରିଆଲ ପାର୍କ କରାଯିବ, ଯାହାଫଳରେ ଅନେକ ଯୁବକ ନିଯୁକ୍ତି ପାଇପାରିବେ। ଯୁବ ଓ ଛାତ୍ରମାନଙ୍କ ପାଇଁ ବିଜେଡି ସରକାର ବହୁତ କିଛି କାର୍ଯ୍ୟ କରିଛନ୍ତି, ଏଣୁ ଆଗାମୀ ନିର୍ବାଚନରେ ମହଙ୍ଗାରେ ଯୁବଛାତ୍ରମାନଙ୍କ ଭୋଟ ବିଜେଡି ସପକ୍ଷରେ ଯିବ। ସେହିପରି ବିଧାୟକ ପ୍ରତାପ ଜେନା କହିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ବାତ୍ୟା ହେଉ କି ମରୁଡ଼ି ହେଉ ସବୁ ସମୟରେ ବିଜେଡି ସରକାର ଲୋକମାନଙ୍କର ସହିତ ଅଛି, କିନ୍ତୁ ଅନ୍ୟମାନେ ନିର୍ବାଚନ ସମୟରେ ଦେଖା ଦିଅନ୍ତି। ଆଉ ମହଙ୍ଗାରେ ବିଜେଡି ରେକର୍ଡ ସଂଖ୍ୟା ଭୋଟରେ ବିଜୟୀ ହେବ। 2024 ନିର୍ବାଚନକୁ ଆଖି ଆଗରେ ରଖିକି ଆମେ ମହଙ୍ଗା ବ୍ଲକରେ ଗୋଟେ ଯୁବ ଛାତ୍ର ସମାବେଶ ଆୟୋଜିତ କରିଥିଲୁ, ଯେଉଁଥିରେ ମହଙ୍ଗାର ସବୁ ପଞ୍ଚାୟତରୁ ଆପଣମାନେ ନିଜେ ଅନୁଭବ କରିଥିବେ କି 8-10 ହଜାର ଯୁବକ ଛାତ୍ରମାନେ ଆସିକି ଏହି ସମାବେଶରେ ଯୋଗ ଦେଇଛନ୍ତି। ଆଉ ଏହି ସମାବେଶରେ ଯେଉଁ ପିଲାମାନେ ସମସ୍ତେ ଆସିକି ଯୋଗ ଦେଇଛନ୍ତି, ଏଇଟା ସମସ୍ତେ ସୋ ମୋଟୋ ନିଷ୍ପତ୍ତି ନେଇକି ଏହି ସମାବେଶରେ ଯୋଗ ଦେଇଛନ୍ତି, ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏତେ ସଂଖ୍ୟାରେ ଯୋଗ ଦେଇଥିବାରୁ ଆମକୁ ସହଯୋଗ କରିଥିଲେ। ଏବଂ ସେଥିପାଇଁ ଆମେ ସମସ୍ତେ ଯେଉଁ ନେତା ଯେଉଁ ଦଳ ଓଡ଼ିଶା ପାଇଁ କାମ କରୁଛନ୍ତି ଏବଂ ଅନ୍ୟମାନେ କେବଳ ଭାଷଣ ଦେଉଛନ୍ତି ଆଉ ନିର୍ବାଚନ ପରେ ବେଳେ ଆସୁଛନ୍ତି, ନିର୍ବାଚନ ବେଳେ ଦେଖା ଦେଉନାହାନ୍ତି, କିନ୍ତୁ ଗୋଟିଏ ନେତା ନବୀନ ପଟ୍ଟନାୟକ ବନ୍ୟା ବାତ୍ୟା ମରୁଡ଼ି ସୁଖ ଦୁଃଖ ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ଏବଂ ଗୋଟିଏ ଦଳ ବିଜୁ ଜନତା ଦଳ ଯିଏ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ସହିତ ରହିକି ଗୋଟିଏ ନୂଆ ଓଡ଼ିଶା ଗଢ଼ିବା, ନୂଆ ମହଙ୍ଗା ଗଢ଼ିବା, ଏବଂ ସମସ୍ତେ ଆମେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ, ଏମ୍ପି ପ୍ରାର୍ଥୀଙ୍କୁ, ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ବିପୁଳ ସଂଖ୍ୟାରେ ଜିତେଇକି ଗାଁର ଉନ୍ନତି କରିବା। ବ୍ୟୁରୋ ରିପୋର୍ଟ, ଏକାମ୍ର ନ୍ୟୁଜ୍।